ଆଉ ତୁମେ କୋଉ ମାଛ ନବୁ? କୋଉ ମାଛ ନବୁ? ବଞ୍ଚିଲା ବଞ୍ଚିଲା ଆଣେ ମାଉସୀ ମତେ ସବୁ ବଞ୍ଚିବେ ସରିଗଲା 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 ଭଲ ପାଣି ରଖିବ ସବୁ ଘାଟିକି ଏଟା କଲାଣି ଦେଇଦେବ बाहर को डाल ये चढ़े राख चढ़े बादुड़ी बादुड़ी चढ़े लो बादुड़ी बादुड़ी बुलिया आगे सांग तो आम बाली बर्तमान जाऊँ चल चलिका गोड़ हाथ भी पीड़ा हो मो भाई आगे गलानी हाथी पचारे हे आगे रे जलखिया दुकान जाऊन अच्छी अच्छी भाई अच्छी भाई गई अच्छी अठा अठा अच्छी
ମୁଁ ଅଛି ବର୍ତ୍ତମାନ ବଟାଳି ଏଇ ଯୋଉ ସିଂହନାଥ ବୁଲୁଛି। କ'ଣ ପଇସା? ତ ଏଠି ପୁଲିସ ଭାଇମାନେ ବି ଗାଡ଼ି ମଟର କିଛି ଭିତରକୁ ଆଲାର୍ମ କରିଦେଉନାହାନ୍ତି କାହିଁକିନା ଲୋକ ଜାମ୍ ହେଇଯିବ। ତାଙ୍କରି ସେ ତାଙ୍କ ଡ୍ୟୁଟି କରୁଛନ୍ତି ଠିକ୍ ସେ କରୁଛନ୍ତି କାହିଁକିନା ଦେଖନ୍ତୁ ଭାଇମାନଙ୍କୁ।